ଭୂସମ୍ପଦ, ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ସାମୁଦ୍ରିକ ବେଳାଭୂମି ସବୁଥିରେ ଯେଉଁ ରାଜ୍ୟ ଭରପୁର ହେଇଛି, ସେ ରାଜ୍ୟର ଲୋକ କାହିଁକି ଦାଦନ ଯାଉଛନ୍ତି? କାହିଁକି ରାତି ପାଇଲେ ଆମେ ଆଳୁ, ମାଛ, ଅଣ୍ଡା, ପିଆଜ ଆଣୁଛୁ? ଆହୁରି ରାଜ୍ୟ ଆହୁରି ଯେଉଁ କୋଇଲା ଆମେ ଉତ୍ପାଦନ କରୁଛୁ, କୋଇଲା ବିକୁଛୁ ସାରା ଦେଶକୁ, ଆମେ ଇଲେକ୍ଟ୍ରି ଯୋଗାଉଛୁ, ସେଠି କାହିଁକି ଆମେ ପୁଣି ଇଲେକ୍ଟ୍ରି ଦେବାରେ ଏତେ ହଇରାଣ ହେଉଛୁ, ଟାଟାକୁ ବିକି ଦେଉଛୁ? ଏ ଯେଉଁ ବିସଙ୍ଗତି ରାଜନୀତିରେ ମୂଳ ସେଣ୍ଟର ହେଉଛି ଆମେ ଆମର ସମ୍ପତ୍ତିକି ଭାଲୁଆଡ଼ିସନ୍ କରିବୁ, ତାକୁ ମୂଲ୍ୟଯୁକ୍ତ କରିବୁ। ଆମେ ଯଦି କପା କରୁଛୁ, ପୋଷାକ ଏଇଠି ହେବ, ସୂତା କଳ ହେବ, ଲୁଗା କଳ ହେବ, ତେଲ କଳ ହେବ। ଓଡ଼ିଆ ଲୋକ ନିଜର ରିସୋର୍ସରେ ନିଜେ ସମୃଦ୍ଧଶାଳୀ ହେବେ। ହାଇଦ୍ରାବାଦ ହୋଟେଲରେ ବାସନ ମାଜିବେନି, ଗୁଜୁରାଟରେ ସୂତାକଳ ଯେ ଦାଦନ ହେବେନି, ଅତ୍ୟାଚାରିତ ହେବେନି, କଲିକତାରେ ଉପସ୍ଥିତ ହେବେନି। କଲିକତାର ଝୋଟକଳୁ ଆଜି ଗୁଜୁରାଟ ସୂତାକଳର ପାପଚକ୍ର ଭଉଁରୀ ଭିତରେ ଓଡ଼ିଆ ଯେଉଁ ପେଶୀ ହେଉଛି, ସେଥିରୁ ମୁକ୍ତି ହେବା ପାଇଁ ଆଉ ଗୋଟେ ଆଞ୍ଚଳିକ ଦଳ ହେଇଛି, ଯେ ନବୀନଙ୍କର ବିକଳ୍ପ ଆହୁରି ଉଭା ହେବ ଏବଂ ଶାସନ ଭାର ନିଜ ହାତକୁ ନେବ ଏବଂ ତାର ଏଜେଣ୍ଡା ହେବ ଓଡ଼ିଶାର ସମସ୍ତ ସମ୍ପତ୍ତି, ଓଡ଼ିଶାର ସମସ୍ତ ରିସୋର୍ସ ଓଡ଼ିଆ ଲୋକଙ୍କ ପାଇଁ ଗୋଟି ଗୋଟି କାମର ଲଗିବ, ଓଡ଼ିଶା ସମୃଦ୍ଧ ହେବ, ଓଡ଼ିଆ ଲୋକ ସମୃଦ୍ଧ ହେବେ ଏବଂ ଦାଦନ କାଳିମା ଲିଭିବ, ସାଧବ ସଂସ୍କୃତିର ଜୟଯାତ୍ରା ହେବ। ସେଇଥିପାଇଁ ଆଜିର ଓଡ଼ିଶାର ବଡ଼ ବଡ଼ ଦିଗ୍ଗଜ ଲୋକ, ପ୍ରମୁଖ ସାମ୍ବାଦିକ, ବୁଦ୍ଧିଜୀବୀ, ଭାଷାବିତ୍ ସମସ୍ତେ ଆସିଛନ୍ତି। ଓଡ଼ିଆ ଜାତିର ଜୀବନରେଖାର ଯେଉଁ ନକ୍ସା ବଦଳିବ, କେମିତି ନୂଆ କ'ଣ ସେ ନକ୍ସା ହେବ, ସେ ନକ୍ସାର ଭିତ୍ତିଭୂମି ତିଆରି ହେଉଛି, ଯାହା ଭବିଷ୍ୟତରେ ଆମ ଦଳର ପଲିଟିକାଲ ଏଜେଣ୍ଡା ହେବ, ନିର୍ବାଚନ ଇସ୍ତାହାର ହେବ, ସେଇଥିପାଇଁ ମିଟିଂ ହେଉଛି। ସାର୍, ସମସ୍ୟା ଏବେକାର ନୁହଁ, ଏମିତି ଅନେକ ଦଳ ବି ଆସିଛି, ଲୋକଙ୍କୁ ଏମିତି ଅନେକ ପ୍ରତିଶ୍ରୁତି, ଆପଣଙ୍କ ଦଳର ସେଇ ଡିଫରେନ୍ସଟା ପାଇଁ ତ ପାର୍ଟି କଲୁ। ପଲିଟିକାଲ ଲୋକଟା କ'ଣ କରିବ, ବ୍ୟୁରୋକ୍ରାସି ଧର୍ମାନୁଯାୟୀ କ'ଣ କରିବ, ତା ଲୋକଙ୍କ ପ୍ରତି କନ୍ସର୍ନ କେତେ, ସମ୍ବେଦନ କେତେ? ଏମଏଲଏ ବୁଲିକି ଫୁଲମାଳ ପିନ୍ଧିବେ ନା ଗ୍ରାଉଣ୍ଡରେ ଯାଇ ଦେଖିବେ କାମ ହଉନି, ରାସ୍ତାରେ କହିବେ କାହିଁ ସିଲକୋଟ୍ଟା ଦେଲେ, କାମ କରନ୍ତିନି? ସେଇ ୟୁନିକ୍ କଥା ଆମେ କରିବୁ। ଆମର ଯେ ଏମଏଲଏ ମନ୍ତ୍ରୀ ହେବ, ସକାଳ 7:30ରୁ ଯେମିତି ଗୋଟେ ସମୟରେ ଚନ୍ଦ୍ରବାବୁ ଆଇଏସ୍ଏଫ୍ ସବୁ ଫୋନ୍ କରୁଥିଲେ, ତାଠୁ ଆହୁରି ୟୁନିକ୍ କାମ କରାହବ। କେଜରିୱାଲ ହୁଅନ୍ତୁ, କେସିଆର ହୁଅନ୍ତୁ, ଭାରତବର୍ଷର ଫୋକସ୍ ରହିବ ଲୋକଙ୍କ ବିକାଶ, ଲୋକଙ୍କ ଟଙ୍କା ଲୋକଙ୍କ ପାଇଁ ଖର୍ଚ୍ଚ ହେବ। ଗଣତନ୍ତ୍ରରୁ ତନ୍ତ୍ର ଶବ୍ଦର ସମାପ୍ତ ହେବ, ଅସଲ ଲୋକ ଶାସନ ପ୍ରତିଷ୍ଠା ହେବ, ଯେଉଁଟା ସମ୍ବିଧାନ ଆମେ କହିଥିଲୁ, ଯେଉଁଥିପାଇଁ ଲୋକ ଫାଶୀ ଖୁଣ୍ଟିରେ ଝୁଲୁଥିଲେ, ସେ କଥା ଯେଉଁ ଦିଗହରା ହେଇଛି, ତାକୁ ଆମେ ଯେଉଁ ଡିଟେଲ ଦେଇଛି, ତାକୁ ଷ୍ଟ୍ରିମ୍ଲାଇନ୍ କରିବୁ ଏବଂ ପ୍ରକୃତରେ ଲୋକ ଗୋଟେ ମଡ଼େଲ ଶାସନ, ମଡ଼େଲ ରାଜନୀତିର ପରୀକ୍ଷା ଓଡ଼ିଶାରେ ଦେଖିବେ, ଏ ସମ୍ଭାବନା ନେଇ ଆଜି ଆଲୋଚନା କରିବୁ। ସେ କଥା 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 ହେବ କି? କଟକ ମେଡିକାଲ ଆମେ ଗଲେ ଦେଖିଦେବୁ, ଯେଉଁ କଟକ ମେଡିକାଲ ରୋଗୀର ଯେଉଁ କଚଡ଼ା ସ୍ୱରୂପ, ସେଇଟା ହିଁ ନବୀନଙ୍କ ଶାସନ ସ୍ୱରୂପ, ତାଠୁ ଆହୁରି ଗନ୍ଧା। ଏ କଥା କହିବ କେହି ନଥିଲେ, ବିଜେପି କଂଗ୍ରେସ ସ୍ପଷ୍ଟ ଭାଷାରେ କହିପାରୁନାହାନ୍ତି, ଆମର ଲଗାମ ନାହିଁ, ବିଜେପିର ଲଗାମ ଅଛି, କଂଗ୍ରେସ ଲଗାମ ଅଛି, ସେ ଲଗାମ ଭାଙ୍ଗିବୁ। ଗୋଟେ ଯେମିତି ଆପଣ ଦେଖିବେ ତାମିଲନାଡ଼ୁରେ, ଆନ୍ଧ୍ରରେ ଗୋଟେ ରିଜିନାଲ ପାର୍ଟିର ଅଲ୍ଟରନେଟିଭ, ଆଉ ଗୋଟେ ପାର୍ଟି ହୁଏ, ଓଡ଼ିଶାରେ ମୋ ଦଳ ହିଁ ସିଧାସଳଖ ଅଲ୍ଟରନେଟିଭ ହେବ ବିଜେଡ଼ିର, ଏଥିରେ କୌଣସି ଦ୍ୱିଧା ନାହିଁ। କର୍ମକର୍ତ୍ତା ଅବିରତ କାମ କରିବେ। ଆପଣ ଯେଉଁ କହୁଥିଲେ ସବୁ ମିଛ ପ୍ରତିଶ୍ରୁତି ଦେଉଥିଲେ, ଫେକ୍ କାଗଜ, ସୁପ୍ରିମକୋର୍ଟ ଗାଳି କଲା ମୋଦିଙ୍କି, ମିଛ ପ୍ରତିଶ୍ରୁତି ଲୋକର ପୁରା ଜିନ୍ଦା, ସେ ଅନୁଭବ କରିବ ମୋରି କଥା ଲେଖା ହେଇଛି, କାମ କରିବ, ମୁଁ ପ୍ରାଣପାତ ଉଦ୍ୟମ କରି କାମ କରିବି। ଆମେ ଲୋକ ପାଇଁ ପହଞ୍ଚିଥିଲୁ, ସାଙ୍ଗରେ ଅଛୁ, ଖାଲି ଗତିଶୀଳ କରିବୁ, ଖାଲି ଆନ୍ଦୋଳନଟାକୁ ଯେଉଁ କହୁଥିଲୁ ସଡ଼କରୁ ସଂସଦ କଣ୍ଟ୍ରୋଲ କରିବୁ, ସଂସଦ ପରେ କବ୍ଜା ବସିବା ପାଇଁ ପାର୍ଟି ହେଇଛି।